ପ୍ରଣାମ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଏହି ବିଶେଷ ପାଠଚକ୍ରରେ ସମ୍ମିଳିତ ସମସ୍ତ ଭାଇ ଭଉଣୀମାନଙ୍କୁ ମାଙ୍କର କୃପା ମିଳୁ, କାରଣ ତାଙ୍କ କୃପା ଭିନ୍ନ ଆମମାନଙ୍କର ଅସ୍ତିତ୍ୱ ମଧ୍ୟ ସମ୍ଭବ ନୁହେଁ। ତେଣୁ ଯେଉଁ ବାପାଙ୍କର ଆଜି ବାର୍ଷିକ ଉତ୍ସବ ଏବଂ ଅଜୟ ଭାଇ ତାଙ୍କର ଯେଉଁ ବିବାହ ବାର୍ଷିକ ପାଳନ କରୁଛନ୍ତି 25ତମ, ସମସ୍ତଙ୍କୁ ମଧ୍ୟ ମାଙ୍କର କୃପା ମିଳୁ। ବିଶେଷ ଭାବରେ ଏ ବିଶେଷ ପାଠଚକ୍ରରେ ଆମ ସମସ୍ତଙ୍କର ପ୍ରାର୍ଥନା ତାହା ହିଁ ହେବା ଉଚିତ। ମୂଳ ପ୍ରସଙ୍ଗ ଥିଲା ଦୁଃଖ ଯନ୍ତ୍ରଣାର କଥା। କବିଗୁରୁ ରବୀନ୍ଦ୍ରନାଥଙ୍କୁ ଯଦି ଆମେ ପଢ଼ିଥିବା, ତାଙ୍କର ବିଶ୍ୱବିଖ୍ୟାତ ଗ୍ରନ୍ଥ ଗୀତାଞ୍ଜଳିରେ ସେ କହୁଛନ୍ତି, ଭଗବାନଙ୍କୁ ଆମେ ଯଦି କିଛି ଅର୍ପଣ କରିବାକୁ ଚାହୁଁ, ତାହେଲେ କେବଳ ଆମେ ତାଙ୍କୁ ଲୁହ ଟୋକେ ଦେଇପାରିବା। କାହିଁକି ନା ସେଇଟାକୁ ଛାଡ଼ିଦେଲେ ଆଉ ଆମର କିଛି କଥା ନିଜର ନୁହେଁ। କିନ୍ତୁ ଆମେ ଭଗବାନଙ୍କୁ ସବୁବେଳେ ବହୁତ ଜିନିଷ ଦେବାକୁ ଚେଷ୍ଟା କରୁ। ତାଙ୍କ ପାଇଁ ଘର କରିଦେଉ, ମନ୍ଦିର କରିଦେଉ, ଆଉ ତାଙ୍କୁ ମୁକୁଟ ଦେଇଦେଉ, ତାଙ୍କୁ ସିଂହାସନ ଦେଇଦେଉ, ବିମାନ ଦେଇଦେଉ, ନାଗ ଦେଇଦେଉ, ନଡ଼ିଆ କଦଳୀ ଦେଇଦେଉ, ଭୋଗ ଦେଇଦେଉ। ପ୍ରକୃତରେ ସେସବୁ ଅଧିକାର ଆମର ଅଛି କି ନାହିଁ ସେ ବିଷୟରେ ଓଡ଼ିଶାର ଜଣେ ବରେଣ୍ୟ କବି ଗଙ୍ଗାଧର ମେହେର କହୁଛନ୍ତି, ଯାହାଙ୍କ ପ୍ରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। କିନ୍ତୁ ଆମେ ପ୍ରକୃତରେ ଆମ ପାଖରେ ଯାହା ଅଛି ତାକୁ ଛାଡ଼ିକି ଆଉ ସବୁ ଦେଇଦେଉ। ଏବଂ ସେ କହୁଛନ୍ତି, ଦୁଃଖେ ତ আমার ঘরের জিনিস, ଦୁଃଖେ ତ আমার ଘରେର ଜିନିଷ, ଘରର ଜିନିଷ। କିନ୍ତୁ ଆମେ କଣ ଭାବୁ, ଆମ ଘରେ ସବୁ ଘର ଜିନିଷ ଦେବାକୁ ଭାବୁ ଦୁଃଖ ବୋଲି। ଏବଂ ସେ ଆହୁରି ସେ କବିତାରେ ଲେଖିଛନ୍ତି, তোমার সোনার থালায় সাজাও আজও ଦୁଃଖୀର ଅଶ୍ରୁଧାର। ସେ ମାଙ୍କୁ ବନ୍ଦନା କରି କହୁଛନ୍ତି, ମା ତମର ସୁନା ଥାଳିରେ ମୁଁ ଦୁଃଖର ଅଶ୍ରୁଧାର ଟୋପି ସଜେଇଦେବି, କାରଣ ଦୁଃଖ ମୋର ନିଜର, ଦୁଃଖ ଭିନ୍ନ ମୋର ଆଉ ନିଜର କିଛି ନାହିଁ। ଇଏ ସମର୍ପଣର ଗୋଟେ ଧାରା। ଏତେ ବଡ଼ ଜଣେ ମହାକବି ଯାହାକୁ ବିଶ୍ୱ ସ୍ୱୀକାର କରିଛି, ସେ ଦୁଃଖକୁ ଏଭଳି ବର୍ଣ୍ଣନା କରିଛନ୍ତି। ଖାଲି ରବୀନ୍ଦ୍ରନାଥ ନୁହନ୍ତି, ଆମେ ଯଦି ସାରା ଇତିହାସକୁ ଖୋଜୁ ଆଉ ସାରା ଯେଉଁ ପୌରାଣିକ ଉପାଖ୍ୟାନ ଗୁଡ଼ିକ ରହିଛି ପୁରାଣକୁ ଖୋଜୁ, ସବୁଠି ଦୁଃଖର ଏକ ବିରାଟ ଅବସ୍ଥିତି। ଏ କିଛି ଦିନ ତଳେ ଓଡ଼ିଶାର ଆଉ ଜଣେ ବିଶିଷ୍ଟ କବି ମହିମା ଗୋସ୍ୱାମୀ ଯିଏ ଥିଲେ, ଭୀମ ଭୋଇ ଅନ୍ଧ କବି, ତାଙ୍କ ବିଷୟରେ ଆମେ ଗୋଟେ ଆଲୋଚନା ଚକ୍ରରେ ଥିଲୁ। ଯେତେବେଳେ 4 ବର୍ଷ ବୟସ ହେଇଥିଲା, at the age of 4, ତାଙ୍କ ବାପା ମରିଗଲେ, ତାଙ୍କ ମା ଅନ୍ୟତ୍ର ବିବାହ କରିଲେ। ସେ ଯାହାକୁ ବିବାହ କଲେ ସେ ଏଇ 4 ବର୍ଷର ପିଲାଟିକୁ ରଖିଲା ନାହିଁ, ଗୋଇଠା ମାରିକି 4 ବର୍ଷର ପିଲାକୁ ରାସ୍ତାକୁ ଫିଙ୍ଗି ଦିଆଗଲା। 4 ବର୍ଷ ବୟସର ଗୋଟେ ପିଲା ରାସ୍ତାରେ ପଢୁଥିଲା, ଗଛ ମୂଳରେ ଶୋଉଥିଲା। ରାସ୍ତା ହିଁ ତାର ଘର, ଆଉ ରାସ୍ତା ହିଁ ତାର ଅବଲମ୍ବନ, ରାସ୍ତା ହିଁ ତାର ପାଥେୟ। ଏଇଭଳି ଯଦି ଦୁଃଖର ହିସାବ ନବା ପୁରାଣରେ, ଇତିହାସରେ, ସେ ତ ଗୋଟେ ବଡ଼ ବିରାଟ ପୃଷ୍ଠା, ବଡ଼ ଅଧ୍ୟାୟ। ସବୁରି ଜୀବନରେ ଦୁଃଖର ଗୋଟେ ଅବସ୍ଥିତି ରହିଛି, ସବୁରି ଜୀବନରେ, ଆମ ଜୀବନ ପର୍ଯ୍ୟନ୍ତ ଏବଂ ପ୍ରଭୁଙ୍କର ଜୀବନ, ଶ୍ରୀ ଅରବିନ୍ଦଙ୍କ ଜୀବନ ଏତେ ଦୁଃଖମୟ ଯେ ତାକୁ ପରିକଳ୍ପନା ଆମେ କରିପାରିବା, ଯେ ଦୁଃଖର କାଣି ଚାହିଁଲେ ଆମେ ଭୋଗି ପାରିବା। ଆପଣଙ୍କୁ କହି ରଖେ, କେବେ କହିଥିଲି ସେ ପ୍ରସଙ୍ଗ, ଏଇ 3-4 ଦିନ ତଳେ ଜଣଙ୍କର ଚାକିରି କରୁଥିବା ବଡ଼ ପୁଅ 24 ବର୍ଷର, ସେ ପାଣିରେ ବୁଡ଼ି ମରିଗଲା। ତ ସେଇ ମାକୁ ମୁଁ ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ଦୁଃଖ କହିଲି, ସେ କହିଲା, ନା, ତାଙ୍କ ଦୁଃଖ ଆମଠାରୁ ବଡ଼, ତାଙ୍କ ଦୁଃଖ ଆମଠାରୁ ବଡ଼। ଶ୍ରୀ ଅରବିନ୍ଦ ଏପରି ଜଣେ ମାଙ୍କ ପାଖରେ ଜନ୍ମ ହେଇଥିଲେ, ଯୋଉ ମାଙ୍କର ମାନସିକ ଅବସ୍ଥା ଭଲ ନଥିଲା। 3 ବର୍ଷ ବୟସରୁ ତାଙ୍କୁ ହଷ୍ଟେଲ ପଠେଇ ଦିଆଗଲା ଦାର୍ଜିଲିଂ। ସେଇଠୁ ସେ ପୁଣି ଗଲେ ଇଂଲଣ୍ଡ। ଇଂଲଣ୍ଡରେ ଭାବିଲେ ଯେ ଜଳବାୟୁ ପରିବର୍ତ୍ତନ ହେଲେ ତାଙ୍କ ମାଙ୍କର କିଛି ମାନସିକ ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବ, କିନ୍ତୁ ଆହୁରି ବେଶୀ ବଢ଼ିଲା। ଫଳତଃ ନିଜର ସାନ ଦୁଇଟି ପିଲାଙ୍କୁ ଧରି ଡାକ୍ତର କୃଷ୍ଣଧନ ଘୋଷ, ସେ ତାଙ୍କ ବାପା, ସେ ଫେରି ଆସିଲେ ଭାରତକୁ। ସେଇଠି ରହିଗଲେ ତିନିଟି ପିଲା, ବିନୟ ଭୂଷଣ, ମନମୋହନ ଆଉ ଶ୍ରୀ ଅରବିନ୍ଦ। ସେମାନେ ଗୋଟେ ଜଣଙ୍କର ଘରେ ଗେଷ୍ଟ ହେଇକି ରହୁଥିଲେ, ପେଇଂ ଗେଷ୍ଟ ସିଷ୍ଟମରେ। ତାଙ୍କୁ ପଇସା ଦିଆଯିବ, ସେମାନେ ଖାଇବାକୁ ଦେବେ। କିନ୍ତୁ ତାଙ୍କ ବାପା ଭାରତ ଫେରି ଆସିଲା ପରେ ରୋଜଗାର ଆଉ କରିପାରିଲେ ନାହିଁ, ତେଣୁ ଘରୁ ଆଉ କିଛି ପଇସା ପତ୍ର ଗଲା ନାହିଁ। ସେ ପରିବାର ଅଷ୍ଟ୍ରେଲିଆ ପଳେଇଲେ, ଯେଉଁମାନେ ତାଙ୍କୁ ଆଶ୍ରୟ ଦେଇଥିଲେ, ଏବଂ ସେମାନେ କହିଲେ, ଆମେ ଦୁଃଖିତ, ଇଏ ପିଲାମାନେ ଭାରତ ଫେରି ପାରିବେ ନାହିଁ, ଘରୁ କିଛି ପଇସା ଯାଉନାହିଁ, ସେଇଠି କିଛି ଆଶ୍ରୟ ନାହିଁ। ତିନିଟି ଛୋଟ ନାବାଳକ ପିଲା କହିବାକୁ, ସବୁଠାରୁ ବଡ଼ ପିଲାର ବୟସ 15 ବର୍ଷ। ସେମାନେ ଗୋଟେ କ୍ଲବରେ ପିଅନ ଚାକିରି କଲେ। ଯେତିକି ପଇସା ମିଳିଲା ବିନୟ ଭୂଷଣ ଆଉ ମନମୋହନକୁ, ସେତିକିରେ ଶ୍ରୀ ଅରବିନ୍ଦଙ୍କର ପାଠ ପଢ଼ା ହେଲା। ଘୋଡ଼ିବାକୁ ଗୋଟେ, ସେଇଠି ଯେତେ ଶୀତ, ସେଠି ଗରମ ପୋଷାକ ନଥାଏ। ଦିନରେ ଥରେ ଖାଇବାକୁ ମିଳେ, କାରଣ ସେଇ ଦେଶରେ ଏତେ ଉତ୍ତାପ କମ୍ ଯେ ଆପଣଙ୍କୁ ଅଧିକ ପୁଷ୍ଟିସାର ଯୁକ୍ତ ଖାଦ୍ୟ ନ ଖାଇଲେ ଆପଣ ଶରୀର ରକ୍ଷା କରିବା କଷ୍ଟ। ସେଇ ଜାଗାରେ ବଢ଼ିଲା ପିଲା ଛୁଆମାନଙ୍କୁ ଖାଇବାକୁ ମିଳୁନାହିଁ। ବାପା କିଙ୍କର୍ତ୍ତବ୍ୟବିମୂଢ଼, କିଛି ଚିଠି ପତ୍ର ବି ଦିଅନ୍ତି ନାହିଁ, ପଇସା ତ ଦୂରର କଥା। ସେଇଠି ତିନିଟି ପିଲା କି ଭାଗ୍ୟରେ ବଢ଼ନ୍ତି। ଶ୍ରୀ ଅରବିନ୍ଦ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କଲା ପରେ ଆଇସିଏସ୍ ପାଆନ୍ତି, କିନ୍ତୁ ଚାକିରି କରନ୍ତି ନାହିଁ। ଯେତେବେଳେ ବରଦା ଫେରି ଚାକିରି କରନ୍ତି, ଦେଖନ୍ତି, ଯୋଉଦିନ ସେ ଫେରନ୍ତି, ସେ କାହାଣୀ ଆପଣ ଶୁଣିଛନ୍ତି। ମୁଁ ଏଇ ଦୃଷ୍ଟିରୁ କହୁଛି ଯେ ଆମେ ସମସ୍ତେ ଆମ ନିଜ ଦୁଃଖକୁ ଦେଖିବା ତାଙ୍କ କଣ୍ଟେକ୍ସଟ। ଯୋଉ ଜାହାଜରେ ସେ ଆସୁଥିଲେ, ସେଇ ଜାହାଜଟିକୁ ଅପେକ୍ଷା କରିବା ପାଇଁ ତାଙ୍କ ବାପା ଡାକ୍ତର କୃଷ୍ଣ ଘୋଷ ଗଲେ। ବମ୍ବେ ଡକରେ ସେ ଗାଡ଼ି ଆସି ଲାଗିବ, ଜାହାଜ। 14 ବର୍ଷ ପରେ ପୁଅ ଫେରୁଛି, ବାପା ଦେଖିବେ, ଆଉ ମାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଶୋଚନୀୟ ଏବଂ ଘରେ ମାନେ ବାପା ଏକ ପ୍ରକାର ବାର୍ଦ୍ଧକ୍ୟରେ ଉପନୀତ, ମାଙ୍କର ମରଣାସନ୍ନ ଅବସ୍ଥା। ଘରେ ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କର ବି ଆର୍ଥିକ ସହଯୋଗ କିଛି ହେଇପାରୁନାହିଁ। ଏଇଭଳି ଗୋଟେ ଅବସ୍ଥାରେ ବିଦେଶ ପାଠ ପଢିବାକୁ ଫେରୁଛି ଘରକୁ। ବାପା ଯାଇଛନ୍ତି ନିଜେ ତାକୁ ଡାକିବାକୁ, ମାନେ ସାକ୍ଷାତ କରିବାକୁ। ସେ ବାପା ଯାଇକି ସେଠି ଶୁଣୁଛନ୍ତି ଯେ ଯୋଉ ଜାହାଜରେ ଶ୍ରୀ ଅରବିନ୍ଦ ଆସୁଥିଲେ, ସେ ଜାହାଜରେ ବୁଡି ଯାଇଛି। ଏଇଟା ଫୋନର ସମୟ ନୁହେଁ, ଟେଲିଗ୍ରାମର ସମୟ। 3 ଦିନ ପରେ ଟେଲିଗ୍ରାମ ମିଳିବ କି 5 ଦିନ ପରେ ମିଳିବ, ତାର ଠିକଣା ନାହିଁ। ବିଦେଶରୁ ଟେଲିଗ୍ରାମ ଗୁଡ଼ିକ ବେଶୀ ସମୟ ଲାଗେ। ବାପାଙ୍କର ସେଇଠି ହୃଦଘାତ ହଉଛି। ପର ଜାହାଜରେ ଶ୍ରୀ ଅରବିନ୍ଦ ଆସୁଛନ୍ତି, ଆସିକି ଫେରିଲା ବେଳକୁ ବାପା ନାହାନ୍ତି। ତାପରେ ସେ ବରଦା ଜୀବନ ଗ୍ରହଣ କରୁଛନ୍ତି ଏବଂ ବରଦାରୁ ଯେତିକି ପଇସା ରୋଜଗାର କରୁଛନ୍ତି, ଅଧିକାଂଶ ପଇସା ବହି କିଣୁଛନ୍ତି, ପାଠ ପଢୁଛନ୍ତି। ଯେତିକି ପଇସା ବଳୁଛି, ତାକୁ ଅନ୍ୟ ଲୋକମାନଙ୍କୁ ବି ଦାନ କରିଦଉଛନ୍ତି। ତା ଭିତରେ ଘରକୁ କିଛି ପଇସା ପକାଉଛନ୍ତି। ଏଇଭଳି ଗୋଟେ ଜୀବନ। ପୁଣି ତାଙ୍କର ସଂଘର୍ଷ ଆରମ୍ଭ ହୁଏ 1905ରୁ। ସମସ୍ତେ ପ୍ରମୋସନ ପାଆନ୍ତି ଚାକିରିରେ। 750 ଟଙ୍କା ଚାକିରି ପାଉଥିଲେ ବରଦାରେ ପ୍ରିନ୍ସିପାଲ ଥିଲାବେଳେ। ନ୍ୟାସନାଲ କଲେଜରେ ପ୍ରିନ୍ସିପାଲ ହେଇ ଆସିଲା ବେଳେ ତାଙ୍କୁ 150 ଟଙ୍କା ମିଳିଲା, ସେଇଟା ପୁଣି ସ୍ଥାୟୀ ନୁହେଁ। ବନ୍ଦେ ମାତରମ ଆନ୍ଦୋଳନରେ ଯୋଗ ଦେଲେ, ଜେଲ ଗଲେ। ଯୋଉ ଜେଲରେ ଯେତେବେଳେ ଗଲେ, ସେତେବେଳେ ଯୋଉ ଏସପି ତାଙ୍କୁ ଗିରଫ କଲା, ସେ କହୁଛି, ସେ ତ ଇଂରେଜ ନା, ସେ କହୁଛି, ଜଣେ ବିଦେଶରେ ପାଠ ପଢିଛନ୍ତି, ଇଏ ଲୋକ ଆଇସିଏସ୍ ପାଇଥିଲେ, ଏତେ ଭାଷା ଜାଣନ୍ତି ପୃଥିବୀର, ଏତେ ବଡ଼ ବିଦ୍ୱାନ, ଯାହାଙ୍କର ବକ୍ତବ୍ୟରେ ଆଉ ଯାହାଙ୍କ ଲେଖାରେ ସାରା ଭାରତ ଦୋହଲି ଉଠେ, ଯାହାର ଏତେ ବଡ଼ ବ୍ରିଟିଶ ସାମ୍ରାଜ୍ୟ ଯାହାକୁ ଭୟ କରେ, ସେଇ ମଣିଷଟି ଗୋଟେ କନ୍ଥା, ମହିଳା କନ୍ଥାରେ ଶୁଏ, ସେ ଭାବି ପାରିଲେନି। ଏବଂ ତାଙ୍କର ଯୋଉ ଜେଲ୍ ଜୀବନ, ତାକୁ ତ ଆମେ ବର୍ଣ୍ଣନା କରିପାରିବାନି, ବର୍ଣ୍ଣନାତୀତ। ତମେ ଶୁଣିଥିବା ସେ କାହାଣୀ, କାରା କାହାଣୀ। ଗୋଟେ 9 ବାଇ 5ର ଗୋଟେ ରୁମ୍, ସେତେବେଳେ ଟଏଲେଟ୍ ବ୍ୟବସ୍ଥା ନଥିଲା। ଗୋଟେ ଆଲକାତରା ଲଗାଯାଇଥିବା ଗୋଟେ ପାଛିଆ, ଝୁଡ଼ି ଯାହାକୁ କହୁଛେ, ସେଇଟା ଦିଆଯାଏ ସବୁ କଏଦୀମାନଙ୍କୁ। ସେଇଥିରେ ସମସ୍ତେ ଶୌଚ କରିବେ ଏବଂ ଯଦି ମେହେନ୍ତର ନ ଆସିଲା, ସେଇ ଝାଡ଼ା ଗୁଡ଼ିକ ପଡ଼ି ରହିବ ସେଇ ଘରେ। ଦୁଇଟା ତାଟିଆ, ଗୋଟିଏ ତାଟିଆ, ସେଇ ତାଟିଆରେ ଗାଧୋଇବାକୁ ପଡ଼ିବ, ସେଇଥିରେ ଶୌଚ ହେବାକୁ ପଡ଼ିବ, ସେଇଥିରେ ପାଣି ପିଇବାକୁ ପଡ଼ିବ, ସେଇଥିରେ ତରକାରୀ ଖାଇବାକୁ ପଡ଼ିବ। ଗୋଟେ ଦୁର୍ଗନ୍ଧ ପ୍ରତିଗନ୍ଧମୟ ଅବସ୍ଥାରେ ବର୍ଷେ କାଳ କିଏ ରହିଛନ୍ତି? ଆଇସିଏସ୍ କ୍ୱାଲିଫାଏ କରିଥିବା, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ପାଠ ପଢିଥିବା ଜଣେ ସେ କାଳର ସୁନାମଧନ୍ୟ ଡାକ୍ତରଙ୍କର ପୁଅ, ଯାହାଙ୍କର ଅଜା ଥିଲେ ରାଜଶ୍ରୀ ରାଜନାରାୟଣ ବସୁ। ଇଏ ସେଇ ବ୍ୟକ୍ତିତ୍ୱଙ୍କ କଥା କହୁଛି। ଏବଂ ଜେଲରୁ ବାହାରିବା ପୂର୍ବରୁ, ଜେଲ ଯିବା ପୂର୍ବରୁ ବିବାହ କରିଛନ୍ତି ଏବଂ ତାପରେ ଜେଲରୁ ବାହାରିଲେ, ଗଲେ ଚନ୍ଦନନଗର। ଚନ୍ଦନନଗରରେ କାହାଣୀକୁ ଆମେ ଭାବିପାରିବାନି। ଆପଣ ଥରେ ଆଇଡେଣ୍ଟିଟିକୁ ନେବେ ତ ନିଜକୁ। ଚନ୍ଦନନଗରରେ ସେ ଲୁଚି ରହିଥିଲେ ଏବଂ ଯେ ଘରର ମାଲିକ, ଯେ ମିତ୍ର, ସିଏ ତାଙ୍କ ଘରେ ବି କହିନାହାନ୍ତି ଯେ ଶ୍ରୀ ଅରବିନ୍ଦ ଏଠି ଲୁଚୁଛନ୍ତି। ଗୋଟେ ଭଙ୍ଗା ମନ୍ଦିର, ସେ ମନ୍ଦିର ସାଇଡରେ କିଛି ଗୋଦାମ ଘର ଅଛି, କାଠ ଲୁହା, ସେ କାଠରେ ଉଇ ଲାଗିଥାନ୍ତି, ବହୁତ ଗୁଡେ ପୋକ ଥାନ୍ତି, ସାପ ବି ଥାନ୍ତି, ଅସରପା ଥାନ୍ତି, ମୂଷା ଥାନ୍ତି। ସେଇଠି ଶ୍ରୀ ଅରବିନ୍ଦ 1.5 ମାସ ବସିଛନ୍ତି। କେତେ ଦିନ? ଆମେ 1.5 ଘଣ୍ଟା ବସିବାକୁ ଚେଷ୍ଟା କରିବା, 1.5 ଘଣ୍ଟା, ତାପରେ ଆସିକି ଛିଡ଼ା ହବା ଏଇଠି। 1.5 ମାସ ଜଣେ ଗୋଟେ ଭଙ୍ଗା ଗୋଦାମ ଘରେ ରହିଛନ୍ତି। ତାଙ୍କର କିଛି ଅପରାଧ ବି ନଥିଲା। ଭାଗ୍ୟ ତାଙ୍କୁ କୁଆଡେ କୁଆଡେ ନଉଛି। ସେ ଯୋଉ ଘର ମାଲିକ, ସେ ତାଙ୍କ ଘରେ ସେ ଲୁଚିକି ଖାଆନ୍ତି। କାରଣ ଘରେ ଯଦି କହିଦେବେ ଯେ ଶ୍ରୀ ଅରବିନ୍ଦ ଏଇଠି ଅଛନ୍ତି, ବାକି ଲୋକ ଜାଣିଯିବେ, ସରକାର ବି ଜାଣିବେ। ତେଣୁ ସିଏ କଣ କରନ୍ତି ନା, ତାଙ୍କ ଗାମୁଛା ଘୋଡେଇକି ଅଧା ଖାଦ୍ୟ ଖାଇକି, ଅଧା ଖାଦ୍ୟ ନେଇକି ଆସିକି ଶ୍ରୀ ଅରବିନ୍ଦଙ୍କୁ ଦିଅନ୍ତି। This way she led life. ତାପରେ ପଣ୍ଡିଚେରୀ। ପଣ୍ଡିଚେରୀରେ ଜୀବନ ବି, ଘର ଭଡା ଦେଇ ହୁଏ ନାହିଁ, ଖାଇବାକୁ ପଇସା ନାହିଁ। ଗୋଟିଏ ଗାମୁଛାରେ 6 ଜଣ ବଞ୍ଚନ୍ତି। କୋଉଦିନ ଭାତ ଲଙ୍କା ବି ଜୁଟେ ନାହିଁ, ତରକାରୀ ତ ଦୂରର କଥା। ତାପରେ ଜୀବନର ପରିବର୍ତ୍ତନ ହଉଛି। ସବୁବେଳେ ଦୁଃଖରେ ଥିବା ମଣିଷଟି ଗୋଟେ ବଡ ଆଶାରେ, ସେ କୁହନ୍ତି, ମହାଲକ୍ଷ୍ମୀ ଆସିବେ। ମୁଁ ସେଇ କଥାଟାକୁ ବହୁତ ଗୁରୁତ୍ୱର ସହିତ ପ୍ରକାଶ କରିବାକୁ ଚାହୁଁଛି। ଏତେ ଦୁଃଖ ଯନ୍ତ୍ରଣା ଭିତରେ ପୁରା ଆବାଲ୍ୟ ପିଲା କାଳରୁ ଯିଏ ସହିଛନ୍ତି, ସିଏ ଯାଇକି ମାଙ୍କର ସାକ୍ଷାତ ପାଉଛନ୍ତି 1914ରେ। ତାଙ୍କ ଜନ୍ମ 1872। 1872ରୁ ସିଧା 28, 14, 42 ବର୍ଷ ଜଣେ ଦୁଃଖ ଯନ୍ତ୍ରଣା ପାଇବା ପରେ ପୁଣି ମା 6 ବର୍ଷ ରହିଲେ। ସେ କଣ ସପ୍ତାହକୁ ଜଣ ଥରେ ଖାଇବାକୁ ଦଉଥିଲେ, ତାର ମା ପଳେଇଲେ, ମାସେ 20। ତେଣୁ 20 ଠାରୁ ଜଣଙ୍କ ଜୀବନରେ ଏକ ଆନନ୍ଦ ଆରମ୍ଭ ହେଇଛି କହିବାକୁ ଗଲେ। ତାପରେ ସେ ନିଜେ ଅଧିମାନସର ଦେବତା ହୋଇ ଉଠିଛନ୍ତି 1926ରେ। ଯେତେବେଳେ ଅଧିମାନସର ଦେବତା ହେଇଛନ୍ତି, ଶ୍ରୀକୃଷ୍ଣ ଚେତନା ତାଙ୍କ ଭିତରେ ଅବତରଣ କରିଛି ଏବଂ ସେ ବିପୁଳ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇଛନ୍ତି, ଜ୍ଞାନ ପ୍ରାପ୍ତ ହେଇଛନ୍ତି, ସୌନ୍ଦର୍ଯ୍ୟ ପ୍ରାପ୍ତ ହେଇଛନ୍ତି, ଶକ୍ତି ପ୍ରାପ୍ତ ହେଇଛନ୍ତି। ଏଇ କଥାଟି ଉଲ୍ଲେଖ କରିବାର ବଡ ଉଦ୍ଦେଶ୍ୟ ହେଉଛି, ଆମମାନଙ୍କ ଜୀବନରେ ଦୁଃଖ ଅଛି ଏବଂ ଦୁଃଖର ନିରାକରଣର ପଥ ହେଉଛନ୍ତି ନିଜେ ଶ୍ରୀ ଅରବିନ୍ଦ। ସିଏ ନିଜେ ହିଁ ଦୃଷ୍ଟାନ୍ତ, ନିଜେ ହିଁ ତାର ଉଦାହରଣ। କଣ କଲେ ଜଣେ ମଣିଷ ତାର ସକଳ ଦୁଃଖ ଗୁଡ଼ିକୁ ମୁକ୍ତି ପାଇବେ? ତ ଶ୍ରୀ ଅରବିନ୍ଦ ଏପରି ବଞ୍ଚିଛନ୍ତି, କୌଣସି ରାଜା ମହାରାଜା ବଞ୍ଚି ପାରିନାହାନ୍ତି। ମୁଁ ଭାବୁଛି ସେ ଥିଲେ ରାଜରାଜେଶ୍ୱର, କିଙ୍ଗ ଅଫ the Kings, ଶାହାନଶାହ କୁହନ୍ତି ନା। କାରଣ ଲୋକେ ତାଙ୍କର ପାଦ ଧୋଇଦେବା ପାଇଁ, କିଏ ନଖ କାଟିଦେବା ପାଇଁ, କିଏ ଧୋତି ସଫା କରିବା ପାଇଁ, କିଏ ତାଙ୍କର ଯୋଉ ସୋଫାରେ ସେ ବସନ୍ତି ତାକୁ ସଫା କରିବାକୁ, କିଏ ଲୁଚି ତିଆରି କରିବା ପାଇଁ ଲୋକ ଜୀବନ ଉତ୍ସର୍ଗ କରିଛନ୍ତି। ଜଣେ କୃଷ୍ଣା କୁମାରୀ ଥିଲେ। ବଙ୍ଗାଳୀ ଲୋକ ସେମାନେ ଲୁଚି ଖାଆନ୍ତି, ପୁରୀ ନୁହେଁ, ଟିକେ ମିଠା ପଡ଼େ ତା ଦେହରେ, ମୁଁ ଜାଣିନି ତାର how to prepare. ସେ ଆସିକି ମାଆଙ୍କୁ କହିଲେ ଯେ ମୁଁ ଶ୍ରୀ ଅରବିନ୍ଦ ଲୁଚି ତିଆରି କରିଦେବି, ଖାଲି ତାଙ୍କ କାମ ସେତିକି। ଏମିତି ଚମ୍ପକଲାଲ ହୁଅନ୍ତୁ କି ଅମୃତା ହୁଅନ୍ତୁ, ଯେଉଁମାନେ ସବୁ ମାଆଙ୍କ ପ୍ରଭୁଙ୍କ ଠାରୁ ପ୍ରଭୁଙ୍କ ପାଇଁ ସେବା ନେଇଥିଲେ, ସେମାନଙ୍କ ଜୀବନ ତ କଣ ବର୍ଣ୍ଣନା କରିହେବନି, କିନ୍ତୁ ଦୁଃଖ ବିଷୟରେ, ଯନ୍ତ୍ରଣା ବିଷୟରେ ସବୁଠାରୁ ଅଧିକ ଗବେଷଣା କରିଥିବା ଏବଂ ଅଧିକରୁ ଅଧିକ ଦୁଃଖ ଭୋଗ କରିଥିବା ଜଣେ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି କାରୁଣିକ ଦୁଗ୍ଧ ପୁରୁଷ ଶ୍ରୀ ଅରବିନ୍ଦ। ସେଥିପାଇଁ ମା ଯେତେବେଳେ ତାଙ୍କର 1950ରେ ସମାଧି ବର୍ଣ୍ଣନ ତିଆରି କଲେ, ସେଠି କଣ ଲେଖିଲେ? ସେ କେତେ ସହିଛନ୍ତି, କେତେ ସଂଘର୍ଷ କରିଛନ୍ତି, କଣ ସହୁଥିଲେ, ଏଇ କଥା ସହିଛନ୍ତି, ଦୁଃଖ ଯାତନା ସହିଛନ୍ତି। ଦୁଃଖ ଯାତନା କାହିଁକି ସହିଲେ? ଯୀଶୁ ଖ୍ରୀଷ୍ଟ ବି ଦିନେ ଦୁଃଖ ଯାତନା ସହିଲେ। ଏଇ ଜଗତରେ ଯେତେ ମହାପୁରୁଷ ଅଛନ୍ତି ସମସ୍ତେ କଣ୍ଟାର ମୁକୁଟ ପିନ୍ଧିଛନ୍ତି। ଏକଥା ସେ ନିଜେ ସାବିତ୍ରୀ ମହାକାବ୍ୟରେ ଲେଖିଛନ୍ତି ଏବଂ ସାବିତ୍ରୀଙ୍କ ଜୀବନ ବି କିଛି କମ ଦୁଃଖମୟ ନୁହେଁ। ତେଣୁ ଯେତେ ବଡ଼ ମଣିଷ ଆମେ ଖୋଜୁଛୁ ଇତିହାସରେ, ଯେଉଁମାନେ ଭାରି ପ୍ରତିଭା ସମ୍ପନ୍ନ, ଯେଉଁମାନେ ବିଭୂତି ବା ଯେଉଁମାନେ ଅବତାର ବୋଲି ଆମେ ଗ୍ରହଣ କରୁଛୁ, ସେମାନଙ୍କ ଦୁଃଖ ସେଇ ପରିମାଣରେ ଅଧିକ। ଶ୍ରୀରାମଚନ୍ଦ୍ରଙ୍କ ଜୀବନରେ ଦୁଃଖ, କୃଷ୍ଣଙ୍କ ଜୀବନରେ ଦୁଃଖ ତ ତାଙ୍କ ଜନ୍ମ ବେଳରୁ ଆରମ୍ଭ ହେଲା। ମାନେ ଜନ୍ମ ହେଇକି କୁଆଁ ଡାକ ସରିକି ତାଙ୍କୁ ଲୁଚେଇବାକୁ ପଡ଼ିଲା। ଯଦି ସେ କୁଆଁ ଡାକ ଦେଇଥାନ୍ତେ ତାହେଲେ କଂସ ଜାଣିଥାନ୍ତା ଏବଂ କଂସ ଆସି ତାଙ୍କୁ ମାରି ଦେଇଥାନ୍ତା। ତେଣୁ କୁଆଁ ଡାକ ପୂର୍ବରୁ ଜଣକୁ ଲୁଚିବାକୁ ପଡୁଛି, ପଳେଇବାକୁ ପଡୁଛି। ତ ଇଏ କି ଜୀବନ? ଏଇଭଳି ଜୀବନ ସବୁ ସେମାନେ ପାଇଥିଲେ, କିନ୍ତୁ କାହିଁକି ପାଇଥିଲେ? ଇଏ ହେଉଛି ଆମର ପ୍ରଶ୍ନ। ଆମେ ଯେଉଁମାନେ ଲାଇଟ୍ ପାଇଁ ପଢୁଛୁ, ଦିବ୍ୟ ଜୀବନ ଗ୍ରନ୍ଥରେ ମୁଖ୍ୟତଃ ପ୍ରଭୁ ତିନୋଟି ଚାରୋଟି ଚାପ୍ଟରରେ ଏ କଥାକୁ ଅତି ମାନେ ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ଗୋଟେ ଚାପ୍ଟର ହେଉଛି the ego and the dualities, ଆଉ ଗୋଟେ ହେଲା ଦି ଡବଲ ସୋଲ୍, ଆଉ ଗୋଟେ ଚାପ୍ଟର ହେଉଛି the delightful existence problem, the delightful existence solution. ଏଇ ଚାରୋଟି ପ୍ରବନ୍ଧରେ ଦୁଃଖ ସମ୍ପର୍କରେ ସର୍ବାଧିକ କଥା କୁହାଯାଇଛି। ପ୍ରଥମ କଥାରୁ ହୁଏତ ଆମେ ଆରମ୍ଭ କରିବା। ବିବର୍ତ୍ତନଟାକୁ ଆମେ ଅଳ୍ପ ବହୁତ ଶୁଣିଲେ। ବିବର୍ତ୍ତନ ଆରମ୍ଭ ହେଉଛି ଏକାଥରେ ସୁପ୍ରା କନସିୟସନେସ୍, ଯୋଉଟାକୁ ଆମେ କହୁଛୁ ଅତି ଚେତନା। ଅତି ଚେତନା ଯେ ପରମ ଶକ୍ତି, ପରମ ଚେତନା, ସେ ଚିନ୍ତା କରୁଛନ୍ତି ବିବର୍ତ୍ତନରେ ଅଂଶଗ୍ରହଣ କରିବେ, କାରଣ ତାଙ୍କୁ ଆନନ୍ଦ ଦରକାର। ଆନନ୍ଦ ତ ଏକୁଟିଆ ମିଳିବନି, ତେଣୁ ସେ ନିଜକୁ ବହୁ ମାନେ ମେନି ବେଶୀ ଲୋକ ହେଲେ ଯେମିତି ଆନନ୍ଦ ହୁଏ। ଆମେ ଏକୁଟିଆ ଏକୁଟିଆ ଖାଇଲେ ଆନନ୍ଦ ମିଳିଥାନ୍ତା? ଆମେ ଏଠି ସମ୍ମିଳିତ ହେଇଛେ। ଏକୁଟିଆ ଯଦି ମୁଁ ଭାଷଣ ଦଉଥାନ୍ତି, ଏକୁଟିଆ ଆପଣ ପଢିଲେ, ଆମେ ଏକୁଟିଆ ଖେଳିଲେ, କେହି ବି ଏକୁଟିଆ ତାର ଆନନ୍ଦ ପାଏ ନାହିଁ। ଯେତେବେଳେ ସେଟା ସମ୍ମିଳିତ ହୁଏ, ସମ୍ମିଳିତ ହେବା ପରେ ତା ଭିତରେ ସଙ୍ଗତି ଥାଏ, ତାଙ୍କ ଭିତରେ ଏକାତ୍ମତା ଥାଏ, ଆନ୍ତରିକତା ଥାଏ, ସେ ଆନନ୍ଦ ବହୁଗୁଣିତ ହୁଏ। ଆନନ୍ଦର ବହୁଗୁଣିତ ହେବାର ମାତ୍ରା ଏଇଟା ମଲ୍ଟିପ୍ଲାଏ। ତ ସିଏ ପ୍ରଥମେ ନିଶ୍ଚେତନା ହେଇଗଲେ। ଆମେ ବିବର୍ତ୍ତନଟା ବୁଝୁ, ମାନେ ଅତି ଚେତନା ଯେ ସୁପର କନସିୟସନେସ୍, ସିଏ ନିସାଇନ୍ସ ଯାହାକୁ କୁହାଯିବ ଇନକନସିଏଣ୍ଟ, ସେଇଥିରେ ପରିଣତ ହେଇଗଲେ। ସେଟା କିଏ? ଜଡ଼ ଜଗତ, ଏଇ ମାଟି, ପାଣି, ପବନ, ଆକାଶ, ଯାହା ସବୁ ଆମେ ଜଡ଼ ଦେଖୁଛୁ, ଇଲେକ୍ଟ୍ରିକ ବଲ୍ବ ଠାରୁ ଆରମ୍ଭ କରି ମାଇକ୍ରୋଫୋନ ପର୍ଯ୍ୟନ୍ତ, ଏ କାଗଜ, ଏ ପେଡେଷ୍ଟାଲ, ଯାହା ବି, ଏମାନଙ୍କର କିଛି ଦୁଃଖ ନାହିଁ। ତାଙ୍କର ସ୍ପନ୍ଦନ ଅଛି, କିନ୍ତୁ ତାଙ୍କୁ ଦୁଃଖ ନାହିଁ। ତାକୁ ଗୋଇଠା ମାରିଲେ ଦୁଃଖ ନାହିଁ, ତାକୁ ଅପମାନ କଲେ ଦୁଃଖ ନାହିଁ। ଆମେ ଯଦି ମୁଁ ଗାଳି କରିବି କାନ୍ଥଟାକୁ, କିଛି ଲାଭ ଅଛି? ମୁଁ ପାହାଡ଼କୁ ଯଦି ଗୋଇଠାଟେ ମାରି ତ କିଛି କଷ୍ଟ ହବ? କିଛି ହବ ନା। ତାକୁ ଭୋକ ଲାଗେ ନା, ତାକୁ ଶୋଷ ହୁଏ ନା, ତାକୁ ନିଦ ମାଡ଼େ ନା, ତାକୁ ଥକା ଲାଗେ, ତାର କିଛି ଅସୁବିଧା ନାହିଁ, ସେ ଆରାମସେ ଅଛି। ଏବଂ ପ୍ରଭୁ ସେଇ କଥାଟାକୁ ବର୍ଣ୍ଣନା କରୁଛନ୍ତି, ଗୋଟେ ପଏଜରେ ସେ ଅଛି, ଗୋଟେ ବିଶ୍ରାନ୍ତି ଭିତରେ ଅଛି। ଆମେ ଦେଖିଛୁ ନା ଶିବଙ୍କ ମୂର୍ତ୍ତି ଦେଖିଛନ୍ତି ନା? ଶିବ କେମିତି ଥାନ୍ତି? ଧ୍ୟାନସ୍ଥ ଥାନ୍ତି, ସ୍ଥିର ଥାନ୍ତି, ସ୍ଥବିର ଥାନ୍ତି। ସେ ହେଉଛନ୍ତି ପୁରୁଷ ସତ୍ତା, ଅର୍ଥାତ୍ ଆତ୍ମା ସ୍ୱୟଂ। ତାର କିଛି ବିକାର ନାହିଁ, କିଛି ଚାହିଁବା ନାହିଁ, କିଛି ସ୍ପନ୍ଦନ ନାହିଁ, କିଛି ଖୋଜିବା ନାହିଁ, କିଛି ଲୋଡ଼ିବା ନାହିଁ, ଭୋକ ନାହିଁ, ଶୋଷ ନାହିଁ, ନିଦ ନାହିଁ, କିଛି ବି ନାହିଁ, କାମନା ନାହିଁ, କୌଣସି ଇଚ୍ଛା ନାହିଁ। କିନ୍ତୁ ଦିନେ ଏଇ ସୃଷ୍ଟିଟାକୁ ସମ୍ଭବ କରିବାକୁ ସେ ନିଶ୍ଚେତନା ଭିତରେ ସେ ଟିକେ ସ୍ପାର୍କ କଲେ। ସେ ସ୍ପାର୍କଟା ହେଲା ଲାଇଫ, ପ୍ରାଣ। ଯୋଉଦିନ ପ୍ରାଣ ଆସିଗଲା, ଦୁଃଖଟି ଆସିଗଲା। କାହିଁକି ନା ଆପଣ ଜୀବନ ପାଇଲା ମାତ୍ରେ ଭୋକ ଲାଗିବ। ଯୋଉଦିନ ଅଞ୍ଜନାଙ୍କ ଗର୍ଭରୁ ହନୁମାନ ଜନ୍ମ ହେଲେ, ସେ ଜନ୍ମ ହେଲା ମାତ୍ରେ କହିଲା ମୁଁ ଖାଇବି, ଏବଂ ତାକୁ କିଏ ଦେଖେଇଥିଲା ଯେ ସୂର୍ଯ୍ୟଟା ଲଡୁ ଭଳିଆ ଦେଖାଯାଉଛି। ସେ ଆକାଶ ମାର୍ଗକୁ ଉଠିଲେ ସୂର୍ଯ୍ୟକୁ ଖାଇବାକୁ। ସୂର୍ଯ୍ୟ ଡରିଗଲେ, ଆରେ ଇଏ ମତେ ଖାଇ ପକେଇବ। ତାପରେ ତାକୁ ବଜ୍ର ମାରିକି ଖସି ଦିଆହେଲା। ଇନ୍ଦ୍ର ବଜ୍ର ମାରିଲେ, ଇନ୍ଦ୍ରଙ୍କୁ ବାୟୁ ତାଙ୍କର ବାପା ଅଭିଶାପ ଦେଲେ। ଏସବୁ ସାଙ୍କେତିକ ଗଳ୍ପ, ସତ ହବା ବିଚ। ସମସ୍ତଙ୍କୁ ଜନ୍ମ ହେଲା ମାତ୍ରେ ଭୋକ ଲାଗେ, ଆମକୁ ବି ଲାଗିଥିବ। କାରଣ ଆମେ ଯୋଉ ଜନ୍ମ ହେଲା ମାତ୍ରେ କାନ୍ଦିଥିବା, ତ କିଛି ସମୟ ଭିତରେ ଆମକୁ ମା ନିଶ୍ଚୟ ଖାଇବାକୁ ଦେଇଥିବେ, ଏବଂ ସେଭଳି ଖାଦ୍ୟର ବ୍ୟବସ୍ଥା ମଧ୍ୟ ପ୍ରଭୁ କରିଛନ୍ତି। ଅଲଗା ପ୍ରସଙ୍ଗ, ଆମେ ସେଠିକି ଯିବା। ଜୀବନ ମାତ୍ରେ ଦୁଃଖର ଆରମ୍ଭ। ଏବଂ ଗୋଟେ କୁନି ଛୁଆ ଯେ ସେଜରେ ଶୋଇଛି, ଆଜି ଜନ୍ମ ହେଇଛି, ତା ପାଇଁ ଦୁଃଖର ଗୋଟେ ହିସାବ କରନ୍ତୁ ତ, କଣ କଣ ଦୁଃଖ। ଯଦି ତା ମା ତାକୁ ସହାୟତା କରେ ନାହିଁ, ତା ବାପା ଯଦି ତାକୁ ସୁରକ୍ଷା ଦିଏ ନାହିଁ, ତା ପରିବାର ଯଦି ସହଯୋଗ କରେ ନାହିଁ, ଆଜି ଜନ୍ମ ହେଇଥିବା ଗୋଟେ ପିଲାକୁ କେହି ବି ଖାଇଯିବ। କୁକୁର ବି ଖାଇଯିବ, ବିରାଡ଼ି ବି ଖାଇଯିବ, ଦରକାର ପଡ଼ିଲେ ବଡ ଚଢେଇ ବି ନେଇଯିବ। ଗୋଟେ ଛୋଟ ଛୁଆ କେତେ ଓଜନ, 2 କେଜି 1.5 କେଜି, ଇଗଲ ଭଳି ପକ୍ଷୀ ନେଇଯିବ। ଇଗଲ ତ ବଡ ବଡ କୋଟରା ବାରାକୁ ନେଇଯାଏ, ବଡ ବଡ ଜୀବକୁ ଧରି ନେଇଯିବ। ତେଣୁ ଆପଣ ଭାବନ୍ତୁ ଯେ ଯିଏ ଜୀବନ ଦେଲେ, ସେ ଜୀବନକୁ ସମ୍ଭାଳିବା ପାଇଁ, ଜୀବନକୁ ପରିଚାଳନା କରିବା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିଦେଲେ। ପ୍ରଥମ ଚିନ୍ତାଟି ସେ କଲେ ମା, ମା ରୂପରେ। ଆପଣ ଭାବୁଥିବେ ମଣିଷ ମାନଙ୍କର ଖାଲି ମା ଅଛି, ମା ବାଘର ବି ଅଛି, ମା ଛେଳିର ବି ଅଛି, ମା ମାଛର ବି ଅଛି, ମା ଚଢେଇର ବି ଅଛି। ଯଦି ମା ଚଢେଇଟି ତା ଛୁଆକୁ ଖାଇବାକୁ ଦିଅନ୍ତା ନାହିଁ, କୁହନ୍ତୁ ତ କୋଉ ଶକ୍ତି ଆସିକି ତାକୁ ବଞ୍ଚେଇ ଦିଅନ୍ତା? ସେ ପୁଣି ତା ମା ଚଢେଇର ହାତ ନାହିଁ, ସିଏ କେମିତି ତାକୁ ଖାଇବାକୁ ଦବ, ସେଭଳି ଗୋଟେ ବ୍ୟବସ୍ଥା ମଧ୍ୟ ପ୍ରକୃତି ଖଞ୍ଜିଛି। ତେଣୁ ଜୀବନ ଚାରିକଡ଼େ ଦୁଃଖ ବି ଖଞ୍ଜା ଯାଇଛି, ଜୀବନ ଚାରିକଡ଼େ ତାର ସମାଧାନ ବି ଖଞ୍ଜା ଯାଇଛି। କିନ୍ତୁ ଜୀବନ ଆସିବା ମାତ୍ରେ ଦୁଃଖ ଆସିଛି, ତାପରେ କ୍ରାନ୍ତି ଆସିବ, ତାପରେ ଆପଣ ପ୍ରାଣୀମାନଙ୍କର ଦୁଃଖର ହିସାବ କରିବା। ପ୍ରାଣୀମାନଙ୍କର ଦୁଃଖର ହିସାବ କଣ? ଆପଣଙ୍କ ଘରେ କୁଆଡ଼େ ବୁଲା କୁକୁର ମାନେ ଥିବେ, ବିରାଡ଼ି ଥିବେ, ଅତି କମରେ ଗାଈ ବଳଦ ଥିବେ, ତାକୁ ଦେଖୁଥିବେ ନା, ତାଙ୍କ ଦୁଃଖ କଣ? ବହୁତ ଦୁଃଖ ମଣିଷ ତିଆରି କରେ। ଏମିତି କଣ କରେ, ତାକୁ ଗରମ ପାଣି ପକେଇଦେଲାଣି, କିଏ କୁକୁର ଲାଞ୍ଜରେ ଗୋଟେ ହୁଇଲ ଦେଲାଣି, କିଏ ତାକୁ ବିଷ ଦେଇଦେଲାଣି। ଏଇ 4 ଦିନ ତଳେ ଗୋଟେ କୁକୁରକୁ ଜଣେ ବିଷ ଦେଇଥାଏ, ସେ କୁକୁରଟି ଛଟପଟ ହଉଥାଏ, ମାନେ ମରୁଥାଏ। ମଣିଷ ସେଇ ବେଦନାଟି ବୁଝିପାରିବ, କାରଣ ମଣିଷ ଏବେ ବି ଅନୈତିକ, ଅର୍ଦ୍ଧନୈତିକ, ମାନେ ସେ ନିଜେ ତାକୁ ବିଷ ଦେଇଦେଲେ ଖରାପ ଲାଗେ, କିନ୍ତୁ ସେ ଅନ୍ୟ ପ୍ରାଣୀ ବିଷ ଦେଇଦିଏ। ମଣିଷର ମଣିଷତ୍ୱ ବିକାଶ ହେଇନାହିଁ। ଯାହା ବି ହଉ, ସେ ଅଲଗା ପ୍ରସଙ୍ଗ, ଆମେ ସେଠିକି ଯିବାନି। କିନ୍ତୁ ପ୍ରଭୁ ଏ କଥା ବି ଲେଖିଛନ୍ତି, ଆମେ କେମିତି ହାଫ୍ ଏଥିକାଲ। ଯୋଉ ଜିନିଷ ଆମକୁ ଭଲ ଲାଗେନି, ସେଇଟା ଅନ୍ୟମାନଙ୍କ ପାଇଁ ଆମେ ବ୍ୟବହାର କରୁ। ଆମକୁ ଅପମାନ ଭଲ ଲାଗେନି, କିନ୍ତୁ ଅନ୍ୟକୁ ଅପମାନ ଦେବାକୁ ଆମକୁ ଭଲ ଲାଗେ ନାଇଁ। ଗାଳି ମନ୍ଦ କହିଲି, ଜଣେ ସୁପର ବସ୍ ହେଇଯାଇଛନ୍ତି କୌଣସି କାରଣରୁ, ସିଏ ତାର ଅଧସ୍ତନ ମାନଙ୍କୁ ଯୋଉ ପ୍ରକାର ଗାଳି ଦିଏ, ସେ କେବେ ଭାବେ ଯଦି ମୁଁ ସେଇ ଜାଗାରେ ଥାନ୍ତି ମତେ କଣ ହୁଅନ୍ତା? କିନ୍ତୁ ମଣିଷ କରେ। ଯାହା ବି ହଉ, ସେ ଅଲଗା ପ୍ରସଙ୍ଗ, ସେଠି ଆସିବ। ତେଣୁ ଯେତେବେଳେ ମଣିଷ ହଉ କି ପ୍ରାଣୀ ହଉ, ଯାହା ପାଖରେ ଜୀବନ ଅଛି ମାନେ ଦୁଃଖ ଅଛି, ସେ ଆସିଗଲା ଦୁଃଖ। କିନ୍ତୁ ଦୁଃଖ ଆସିଲା ଅଲଗା ରୂପରେ, ନିତାନ୍ତ ଅଲଗା ରୂପରେ ଦୁଃଖ ଆସିଲା। ବିଶେଷ କରି ଖାଦ୍ୟ ସଂଗ୍ରହ କରିବା, ଖାଦ୍ୟ ନ ମିଳିବା, ଅନ୍ୟ ଜୀବଜନ୍ତୁମାନେ ଆକ୍ରମଣ କରିବା ବା ସୁରକ୍ଷା ନ ପାଇବା। ଗୋଟେ ଜାଗାରେ କାହାର ସୁରକ୍ଷାର ଅଭାବ ଦେଖୁନାହାନ୍ତି। ଗୋଟେ କୁକୁଡ଼ା ଛୁଆ ଦେଖିଛନ୍ତି କେବେ? ସେ ଜନ୍ମ ହୋଇଥିବ ଆଜି ଚିକଟେ, ତାକୁ କୁଆ ନେଇଯାଇପାରିବ, ବିରାଡ଼ି ନେଇଯାଇପାରିବ, କୁକୁର ନେଇଯାଇପାରିବ, ଆଉ ଗୋଟେ କିଏ ଚଢେଇ ଆସି ଚିଲ ନେଇଯାଇପାରିବ, ତାକୁ ଆଉ ଗୋଟେ ବଡ କୁକୁଡ଼ା ଆସିକି ମାରି ଦେଇପାରିବ, କାହା ଗାଡି ତଳେ ସେ ପଶି ଯାଇପାରିବ, କିଛି ବି ହେଇପାରିବ, ଏନିଥିଙ୍ଗ can happen. ତେଣୁ ପ୍ରାଣୀଙ୍କ ଜୀବନରେ ଏଇସବୁ ଅସୁବିଧା ଗୁଡ଼ିକ ଥିଲା। ତାପରେ ଆସିଲା ମଣିଷ, ମନନଶୀଳ ମଣିଷ, ବିବର୍ତ୍ତନ। ଯେତେବେଳେ ମଣିଷ ଆସିଲା, ସେଠୁ ସେ ପ୍ରଶ୍ନ ପଚାରିଲା, ଦୁଃଖଟା କାହିଁକି? ଏବଂ ସେ ଭାରି ଜଟିଳ ପ୍ରଶ୍ନ ବି ପଚାରିଲା। ପ୍ରଥମ ପ୍ରଶ୍ନ ଶ୍ରୀ ଅରବିନ୍ଦ ତାଙ୍କ ଲାଇଫ୍ ଡିଭାଇନରେ ପଚାରୁଛନ୍ତି ଆମ ସମସ୍ତଙ୍କ ତରଫରୁ, ଏବଂ ସେ ପ୍ରଶ୍ନ ଦିନେ ଅର୍ଜୁନ ମଧ୍ୟ ଆମମାନଙ୍କ ତରଫରୁ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ। ସେ କହୁଥିଲେ, ଆମ ଦୁଃଖର ବହୁ ବଡ଼ କାରଣ ହେଉଛି ମନର ଅସ୍ଥିରତା, ମନର ଅଶାନ୍ତି, ମନର ବିକ୍ଷୁବ୍ଧି। ତ ମନଟାକୁ କେମିତି ଆମେ ଶାନ୍ତ କରିବା? ଶ୍ରୀକୃଷ୍ଣ କ'ଣ କହିଥିଲେ, ତାହା ବି ଆପଣ ଜାଣିଛନ୍ତି। କହିଥିଲେ, ବିବେକ, ବୈରାଗ୍ୟ, ଅଭ୍ୟାସ ଦ୍ୱାରା ମନକୁ ଶାନ୍ତ କରାଯିବ, ଧ୍ୟାନର ପ୍ରକ୍ରିୟାରେ। ଅଲଗା ପ୍ରସଙ୍ଗ, ଆମେ ସେଠିକି ଯାଉ। କିନ୍ତୁ ଶ୍ରୀ ଅରବିନ୍ଦ ଯୋଉ ପ୍ରଶ୍ନ ଉଠେଇଲେ, ଶ୍ରୀ ଅରବିନ୍ଦ କହିଲେ ଯେ ଯଦି ସତ୍ ଚିତ୍ ଆନନ୍ଦ ବ୍ରହ୍ମ, ଯେ ଆନନ୍ଦ ସ୍ୱରୂପ, ସେ ହେଉଛନ୍ତି ସୃଷ୍ଟିର କାରଣ, ତାହେଲେ ସିଏ ଆନନ୍ଦ ପାଇଁ ସୃଷ୍ଟିକୁ ନିର୍ମାଣ କରିଛନ୍ତି ଏବଂ ଏଇଠି ସବୁ ଜାଗାରେ ଆନନ୍ଦ ରହିଛି, ଗଗନ ପବନରେ ଆନନ୍ଦ ରହିଛି ଏବଂ ସେ ପ୍ରମାଣିତ ମଧ୍ୟ କରୁଛନ୍ତି ଆନନ୍ଦ ଅଛି। ଯଦି ଆନନ୍ଦ ନାହିଁ, ଜୀବନରେ ଖାଲି ଦୁଃଖ ନାହିଁ, ଜୀବନରେ ଆନନ୍ଦର ପରିମାଣ ବହୁତ ବେଶୀ, ବହୁତ ବେଶୀ। କିନ୍ତୁ ଆମେ ସେ ଆନନ୍ଦକୁ ହିସାବ କରୁନା। ଆମେ ସେଠି ଆସିବା। ସେ କହୁଛନ୍ତି ଯେ ମଣିଷର ତିନୋଟି ଅବସ୍ଥା। କେତୋଟି ଅବସ୍ଥା? ଗୋଟିଏ ଅବସ୍ଥା ହଉଛି ସୁଖର ଅବସ୍ଥା, ଆନନ୍ଦର ଅବସ୍ଥା। ଆମ ସମସ୍ତଙ୍କୁ ଆନନ୍ଦ ଆସୁଛି। ଆପଣ ତ ଛୋଟ ଛୁଆ ଥିଲେ, ଏବେ ଯୋଉ ଅବସ୍ଥାରେ ଅଛନ୍ତି, କେବେ ନା କେବେ ଆନନ୍ଦ ଆସୁଛି। ଦ୍ୱିତୀୟ ଦୁଃଖ, ଦୁଃଖ ଅବସ୍ଥାରେ ଅଛି। ଆଉ ତୃତୀୟ ଅବସ୍ଥାଟି ହେଉଛି ତଟସ୍ଥ ଅବସ୍ଥା, ନ୍ୟୁଟ୍ରାଲ, ନା ଦୁଃଖ ନା ସୁଖ। ଆପଣ ବସିଛନ୍ତି, ତେଣୁ ଆପଣଙ୍କୁ ଜଣା ପଡୁନି ସୁଖରେ ଅଛନ୍ତି କି ଦୁଃଖରେ ଅଛନ୍ତି। ତେଣୁ ତିନୋଟି ଅବସ୍ଥା ନା। ପ୍ରଭୁ କହୁଛନ୍ତି ଯେ ମଣିଷର ସ୍ୱାଭାବିକ ଅବସ୍ଥା ହଉଛି ସୁଖ। ଆଉ ଥରେ ଶୁଣନ୍ତୁ, ନର୍ମାଲ ଷ୍ଟେଟ୍, ସ୍ୱାଭାବିକ ଅବସ୍ଥାଟି ହଉଛି ସୁଖ। ଦୁଃଖଟି ହଉଛି ଅସ୍ୱାଭାବିକ, ଦୁଃଖ ଅସ୍ୱାଭାବିକ। ସେଇଥିପାଇଁ ଆମେ ସ୍ୱାଭାବିକ ଗୁଡ଼ିକୁ ମୋଟେ ହିସାବକୁ ନଉନା। ଯୋଉଟା ଅସ୍ୱାଭାବିକ, ସେଇଟା ଆମ ହିସାବକୁ ଆସିଯାଏ। ଠିକ ହେଲା? କିଛି ବର୍ଣ୍ଣନା କରିବ। ଧରାଯାଉ ଏଇ ଜଗତରେ ପବନ ବହୁଛି। କେବେଠାରୁ ବହୁଛି? ଆମ ଜନ୍ମ ପୂର୍ବରୁ। କେତେ କାଳ ବହିବ, ଈଶ୍ୱର ଜାଣନ୍ତି। ଆମେ ଥିବା ପର୍ଯ୍ୟନ୍ତ ଅନ୍ତତଃ ବହିବ। ଆମକୁ ଅକ୍ସିଜେନର କମି ନାହିଁ। ଆମେ କେବେ ଭାବୁଛୁ କି ଏଇ ପୃଥିବୀରେ ବାୟୁମଣ୍ଡଳ ଥିବାରୁ ଆମେ ବଞ୍ଚି ରହିଛୁ? କିନ୍ତୁ ଯୋଉଦିନ କୋଭିଡ କାରଣରୁ ଆମ ଭିତରେ ଗୋଟେ ଭାଇରସ ପଶିକି ଆମ ଲଙ୍ଗସକୁ ଚାପିଦେଲା, ଆମକୁ ଦରକାର ପଡ଼ିଲା ଅକ୍ସିଜେନ ସିଲିଣ୍ଡର। ଲୋକେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କାରେ 5 ଲିଟର ଅକ୍ସିଜେନ ବି କିଣିଛନ୍ତି, ଆଉ ସେ ବି ମିଳିନାହିଁ। ଲୋକେ 10 ଲକ୍ଷ ଟଙ୍କା ଧରିକି ବୁଲିଛନ୍ତି, ମତେ 2 ଲିଟର ଅକ୍ସିଜେନ ହେଲେ ଦେଇଦିଅ, ମିଳିନାହିଁ। ତାହେଲେ କୋଉଟା ସ୍ୱାଭାବିକ, କୋଉଟା ଅସ୍ୱାଭାବିକ? ବାୟୁମଣ୍ଡଳ ସ୍ୱାଭାବିକ, ଅକ୍ସିଜେନ ସିଲିଣ୍ଡର ଅସ୍ୱାଭାବିକ। କିନ୍ତୁ ଆମେ ମନେ ରଖିଛୁ କୋଉଟା? ଆକ୍ସିଡେଣ୍ଟ। ଆପଣ ସବୁଦିନ ଗାଡି ଚଲାନ୍ତି, ଗାଡିରେ କେତେ ଆନନ୍ଦ ମିଳେ ନା ଚଲେଇବାରେ? "Going down by the bicycle" ଆମେ ପଢିଥିଲୁ ଛୋଟ। କିଛି ମନେ ରହେ? ସାଇକେଲରେ ପାଇଥିବା ମଜା ଗୁଡ଼ିକ କିଛି ମନେ ରହେ। କିନ୍ତୁ ଯୋଉଦିନ ଆକ୍ସିଡେଣ୍ଟ ହେଇଥିବ, ସାଇକେଲ ଆକ୍ସିଡେଣ୍ଟ, ଗାଡି ଆକ୍ସିଡେଣ୍ଟ, ଜବରଦସ୍ତ ମନେ ରହେ। ତାର କାରଣ ହଉଛି ଦୁଃଖ ଅସ୍ୱାଭାବିକ। ଦୁଃଖ ଆମର ସ୍ୱାଭାବିକ ଅବସ୍ଥା ନୁହେଁ। ତେଣୁ ମଣିଷ କଣ କରେ ନା, ତାର ଗୋଟେ ହିସାବ ଖାତା ଅଛି। ଏଇଟା ସବୁ ପ୍ରଭୁଙ୍କ କଥା କହୁଛି, ସେ ନିଜେ ଲେଖିଛନ୍ତି। ମଣିଷ ଗୋଟେ ହିସାବ ଖାତା ଅଛି, ଆକାଉଣ୍ଟ ବୁକ୍। ଆକାଉଣ୍ଟ ବୁକ୍ ତ ନୁହେଁ, ତାକୁ ଏକ୍ଜାକ୍ଟଲି କହିଲେ କ୍ୟାସ୍ ବୁକ୍। କ୍ୟାସ୍ ବୁକ୍ ଯୋଉମାନେ ଜାଣିଥିବେ, ଅଫିସ ରିଲେଟେଡ୍, କ୍ୟାସ୍ ବୁକ୍ ସାଇଡରେ ଗୋଟେ ଡେବିଟ୍ ସାଇଡ୍ ଅଛି, ଗୋଟେ କ୍ରେଡିଟ୍ ସାଇଡ୍ ଅଛି। ମାନେ କିଛି ରୋଜଗାର କରୁଛନ୍ତି ଆଉ କିଛି ଖର୍ଚ୍ଚ କରୁଛନ୍ତି, ଏଟା ବାଲାନ୍ସ ହବା କଥା। ତ ଆମେ ଆମ ଯୋଉ ଖାତା ଅଛି, ସେଥିରେ ସୁଖଟାକୁ ଆମେ ଏଣ୍ଟ୍ରି କରୁନୁ। ସୁଖଟାକୁ ଏଣ୍ଟ୍ରି କରୁନୁ କାହିଁକି ନା ଆମକୁ ସେଟା ସ୍ୱାଭାବିକ ଲାଗୁଛି। ଧରନ୍ତୁ ଏଇ ପୃଥିବୀରେ ବର୍ଷା ହୁଏ, ଆମେ କେବେ କୃତଜ୍ଞ ହଉ? ଏଇ ପୃଥିବୀରେ ପାଣି ମିଳୁଛି, ଆମେ କେବେ କୃତଜ୍ଞ ହଉ? କିନ୍ତୁ ଚା ଗ୍ଲାସ ଯଦି କିଏ ଦେଇଥିବ ଆମକୁ, ଏଟା ମନେ ଥିବ। ସେଇଟା ଜୀବନ ନୁହେଁ, ସେଇଟା ବରଂ ରୋଗ। ଦରକାର ପଡ଼ିଲେ ଆପଣ ଏସିଡିଟି ହେଇକି ମୁଣ୍ଡ ଧରିଦବ। କିନ୍ତୁ ଆମେ ସେଇଟାକୁ ମନେ ରଖୁ ଆଉ ଭାବୁ, ତା ଘରକୁ ଯାଇଥିଲି, ସେ ପାଣି ଗ୍ଲାସ ଦେଲା। ଆଉ ଯେମିତି ତାର, ହଁ, ତା ଷ୍ଟାଣ୍ଡାର୍ଡ ସେଇଆ, ସେ କଣ ଚା କପେ ଦେଇପାରନ୍ତା? ଆମେ ଏଇଭଳି ଆଲୋଚନା ବି କରୁ। କିନ୍ତୁ ସତ କହିଲେ ସ୍ୱାଭାବିକତା ହିଁ ଆମର ସମ୍ପତ୍ତି, ସେଇଟା ହିଁ ସୁଖ, ସେଇଟା ହିଁ ଆନନ୍ଦ। ଆମେ ସୁଖକୁ ଲେଖୁନାହୁଁ, ଆମେ ସବୁବେଳେ ଲେଖୁଛୁ କୋଉଟାକୁ? ଦୁଃଖକୁ। ଆପଣ ରାସ୍ତାରେ କେତେ ଥର ଚାଲୁଛନ୍ତି ସେଇଟାକୁ, ରାସ୍ତା ଚାଲିବାର ଗୋଟେ ଆନନ୍ଦ ଅଛି। ଚଢେଇ କୋଉଠି ଛୁଆଟେ ଦେଖିଲେ, କୋଉଠି ପବନ ବହୁଛି, କୋଉଠି ଫୁଲଟେ ଫୁଟିଛି, ସେଇଟା ଆପଣ ମନେ ନଥିବ। କିନ୍ତୁ ଯୋଉଦିନ ଝୁଟି ପଡିଥିବେ, ଏଇ ରାସ୍ତାରେ ମୁଁ ସେଦିନ ପଡିଯାଇଥିଲି। It happens. ତେଣୁ ମଣିଷର ଯୋଉ ସୁଖ ଦୁଃଖର ହିସାବ ଖାତା ଅଛି, ସେଇଥିରେ ସିଏ କେବଳ ଏଣ୍ଟ୍ରି କରିଛି କୋଉଟାକୁ? ଦୁଃଖଟାକୁ। ସୁଖ ଗୁଡ଼ିକ ଛାଡ଼ି ଦେଉଛି। କିନ୍ତୁ ଏଇ ଜଗତ ଆନନ୍ଦମୟ, ଏ ବିଶ୍ୱ ଆନନ୍ଦମୟ। ଏ ବିଶ୍ୱରେ ଏଠି ପବନ, ପାଣି, ଆକାଶ, ବର୍ଷା, ଯାହା କିଛି ଆପଣ ଭୋଗ କରୁଛନ୍ତି ଆନନ୍ଦ। ଆପଣ କହିବେ, ନାହିଁ ତ, ଆମ ଜୀବନ ତ ଦୁଃଖମୟ। ଆପଣ ତ କହୁଥିଲେ ଶ୍ରୀ ଶ୍ରୀ ଅରବିନ୍ଦ ବହୁତ କଷ୍ଟ ପାଇଲେ, ଏବେ ଶ୍ରୀକୃଷ୍ଣ ବହୁତ କଷ୍ଟ ପାଇଲେ, ଯୀଶୁ ଖ୍ରୀଷ୍ଟ ବହୁତ କଷ୍ଟ ପାଇଲେ, ମହାତ୍ମା ଗାନ୍ଧୀ ଲୋକ ଗୁଳି ମାରିଦେଲେ। ଆପଣ ଭୀମ ଭୋଇଙ୍କ କଥା କହୁଥିଲେ, ଗଙ୍ଗାଧର ମେହେର କଥା କହୁଥିଲେ। ଗଙ୍ଗାଧର ମେହେର ମାନେ ଏତେ ବଡ ଅମୃତମୟ କବି, ଅମୃତର ସନ୍ଧାନ ଦେଇଥିବା କବି, ତାଙ୍କ ଦୁଃଖ କେମିତି ଜଣା ଜାଣିଛନ୍ତି? ତାଙ୍କୁ ଗୋଟେ ରାଜା ତାଙ୍କର ରାଗିଥିଲା, ଛୋଟିଆ ରାଜା। ସେ ଗୋଟେ ସ୍ତ୍ରୀ ଲୋକକୁ ଚାକିରିରେ ରଖିଥିଲା, ପଇସା ଦଉଥିଲା ମାସକୁ, ଯେ ଏଇ ଲୋକଟି ଗାଧୋଇକି ଆସିଲା ବେଳେ ତୁ ଗାଳି ଦେବୁ ଖରାପ ଭାଷା। ଆପଣ ଭାଇଛନ୍ତି ଏ ଦୁଃଖ ଗୁଡାକ। ଗଙ୍ଗାଧର ଯାଆନ୍ତି, ତାଙ୍କ ଘର ଆଗରେ ଗୋଟେ ଗାଧାନ୍ତି ଗୋଟେ ଜାଗାରେ। ସେ ଗାଧୋଇକି ଉଠିଲା ବେଳକୁ ମନ୍ତ୍ର ମନ୍ତ୍ର କଣ ହବ, ସିଏ ତାର ଖରାପ ଭାଷାରେ ଗାଳି ଦେବ। This we ସେମାନେ ଜୀବନ ବଞ୍ଚୁଛି। ଏଇ ସବୁ କଥା କୋଉଠୁ ଆସିଲା? ଯେତେବେଳେ ମନ ଆସିଲା, ଅହଙ୍କାର ଆସିଲା, ଡୁଆଲିଟି ଆସିଲା। ମନର କାମ ହଉଛି ଗୋଟେ ଭଙ୍ଗା ଦର୍ପଣ। ମନ ଠିକ ସେ ରିଫ୍ଲେକ୍ଟ କରେନି, ଉଲ୍ଟା ଦେଖେ। ଆପଣ ଦର୍ପଣ ଦେଖନ୍ତି ନା? ଦର୍ପଣ ଦେଖିଲେ ଡାହାଣ ହାତରେ କେମିତି ଦେଖାଯାଏ? ବାଁ ହାତ ଭଳି। ବୁଝିଗଲା ତ? ଆପଣ ମନଟା ହଉଛି ଗୋଟେ ଦର୍ପଣ, ଯୋଉଥିପାଇଁ ଆନନ୍ଦଟା ଆମକୁ ଦିଶୁନାହିଁ। ଆମକୁ କୋଉଟା ଦେଖାଯାଉଛି? ଖାଲି ଦୁଃଖଟା। ତେଣୁ ଆମେ ଦୁଃଖ ଲେଖିଲେ ହିସାବ ଖାତାରେ। ତାପରେ ଲାଷ୍ଟ ଯେତେବେଳେ ହିସାବ କରୁଛନ୍ତି, ସୁଖ ତ ଲେଖା ହେଇନି, ତେଣୁ ଦୁଃଖ ଖାଲି ଲେଖା ହେଇଛି। ତାହେଲେ କୋଉଟା ବଢି ପଡିବ? ଦୁଃଖ। ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ଏ ଜୀବନରେ ଆନନ୍ଦ ନାହିଁ, ଆରେ ବେଟା, ତୁ କାହିଁ ବଞ୍ଚିବାକୁ ଚାହୁଁଛୁ? ମତେ କୁହନ୍ତୁ ତ, ଏଇଠି କେତେ ଜଣ ଲୋକ ଅଛନ୍ତି ମରିବାକୁ ଚାହୁଁଛୁ? ଯାହାର ବୟସ 98 ହେଇଥିବ, 100 ବି ହେଇଥିବ, ଏପରିକି ସେ ଆଉ ଚାଲି ପାରୁନଥିବେ, ବିଛଣାରେ ପଡିଥିବେ, ତାଙ୍କ ଦେହରେ ଯଦି ପିମ୍ପୁଡି ଲାଗିଯାଉ, ତା ଛୁଆ ମାନଙ୍କୁ କହିବେ, ଟିକେ ଏଇ ପିମ୍ପୁଡିକୁ ଛଡେଇ ଦେବେ, ଘର ଭିତରକୁ ନେଇଯା, ବର୍ଷା ବଞ୍ଚିବାକୁ ଚାହେଁ। ଯଦି ଏଠି ଆନନ୍ଦ ନାହିଁ, ଜୀବନ ଦୁଃଖ, ଆମେ କାହିଁ ବଞ୍ଚିବାକୁ ଚାହୁଁ? ଏଇଟା ହଉଛି ଗୋଟେ ବଳିଷ୍ଠ ପ୍ରମାଣ। ଖାଲି ସେତିକି ନୁହେଁ, ଆଉ ଗୋଟେ ବଳିଷ୍ଠ ପ୍ରମାଣ ସେ ଦଉଛୁ। ସେ କହୁଛନ୍ତି କନଜରଭେସନ, ସେଲ୍ଫ ପ୍ରିଜର୍ଭେସନ। ଆଚ୍ଛା, ଠିକ ଅଛି, ମୁଁ ଦେଖୁଛି ଯେ ମୋର ବଡିର ଗୋଟେ ଲଙ୍ଗଜିଭିଟି ଅଛି, ସମସ୍ତଙ୍କର ଆୟୁଷ ଅଛି, ମୋ ଗାଡିର ବି ଆୟୁଷ ଅଛି, ଏ କାନ୍ଥର ବି ଆୟୁଷ ଅଛି, ଏ ଫ୍ୟାନର ବି ଆୟୁଷ ଅଛି, ଏ ମାଇକର ବି ଆୟୁଷ ଅଛି। ମେଟର ମାନେ ସେମାନେ ଲିମିଟେସନ ଭିତରକୁ ଆସିବେ। ତାଙ୍କର ଗୋଟେ ଲଙ୍ଗଜିଭିଟି ଅଛି, ଗୋଟେ ନିର୍ଦ୍ଦିଷ୍ଟ ଆୟୁଷ ଭିତରେ ବଞ୍ଚନ୍ତି। ଏଇଟା 20,000 ବର୍ଷ ବଞ୍ଚିବ, କିଛି ବର୍ଷ ପରେ ଏଇଟା ମାଟି ଖାଇବ। ଏଇ ମୋବାଇଲଟା ବି 10 ବର୍ଷ ପରେ ନଥିବ କି 5 ବର୍ଷ ପରେ ବି ନଥିବ। ତେଣୁ ସମସ୍ତେ ଆୟୁଷ ହରାନ୍ତି। ହେଲେ ମଣିଷ ବି ଜାଣେ, ଆରେ ମତେ ବି ତ ମରିବାକୁ ପଡିବ। କିନ୍ତୁ ସେ କଣ କହେ ନା, ମୁଁ ବଞ୍ଚିବି ନାହିଁ, ମୋ ସବୁ ଟଙ୍କା ପଇସା ଧନ ସୁନା ସବୁ ଥାଉ, ସମ୍ପନ୍ନତା ଥାଉ, ମୋ ପୁଅମାନେ ବଞ୍ଚିବେ, ମୋ ପୁଅମାନେ। ଆଚ୍ଛା, ମତେ କୁହନ୍ତୁ ତ, ଆପଣ ପୁଅକୁ ଆପଣ ଭଲ ପାଆନ୍ତି କି ନାହିଁ? ମୁଁ ଭେରି ମଚ୍, ମୋ ପୁଅକୁ ଭଲ ପାଏ, କିଏ ଭଲ? ଆଚ୍ଛା, ଯଦି ଏ ପୃଥିବୀଟା ଦୁଃଖମୟ ଜାଗା, ଏଇଟା ମର୍ତ୍ତ୍ୟ, ଏଠି ଏତେ ମରଣଶୀଳତା ରହିଛି, ଏତେ ଯନ୍ତ୍ରଣା ରହିଛି, ତାହେଲେ କୋଉ ନ୍ୟାୟରେ ଆମ ପୁଅ, ଝିଅ, ନାତି, ନାତୁଣୀ ଆମେ ଏଠି ଛାଡି ଯାଉଛୁ? ଭାଇ ବୋଉ, ତୁ ବଞ୍ଚିଥା, ମୁଁ ପଛେ ଯାଉଛି, ଭଲରେ ବଞ୍ଚିଥିବୁ। ପ୍ରଭୁ ଏଇଭଳି ଯୁକ୍ତି ସବୁ ଦେଇଛନ୍ତି। ମୂଳ କଥାଟି ହେଲା, ମନ ଆସିଲା ପରେ ତିନୋଟି ଜିନିଷ ହେଲା। ଗୋଟେ ପ୍ରତୀପ ଦୃଷ୍ଟି, ଭଙ୍ଗା ଦର୍ପଣରେ ଆପଣ କଣ ଦେଖିପାରିବେ? ଠିକ ମୁହଁଟା ଦେଖିହବ। ଯୋଉଟା ଆନନ୍ଦ, ସେଟା ବିଷାଦ ଭଳି ଦେଖିଆ ହବ। ଆଉ ବିଷାଦକୁ ଆପଣ ଖାତାରେ ଲେଖୁଛନ୍ତି, ଆନନ୍ଦକୁ ଲେଖୁନାହାନ୍ତି। ଆନନ୍ଦର ସମ୍ମାନ କରିପାରୁନି ମଣିଷ। ଏବଂ ଦ୍ୱିତୀୟ ଅସୁବିଧା କି ହଉଛି? ତାର ଡୁଆଲିଟି। ଯୋଉଟା ଆନନ୍ଦ, ସେଇଟା ବିଷାଦ ରୂପରେ ଦିଶିବ। ଇଗୋ ଆପଣ ଭଗବତ ଗୀତା ଯଦି ପଢୁଥିବେ, ଭଗବତ ଗୀତା ଦୁଃଖର ତିନୋଟି ଉତ୍ସର କଥା କହିଛନ୍ତି। ଗୋଟିଏ ଉତ୍ସ ହଉଛି ଆଧି ଭୌତିକ, ଆଧି ଦୈବିକ ଆଉ ଆଧ୍ୟାତ୍ମିକ, ତିନିଟା ସୂତ୍ର। ଆଧି ଭୌତିକ କୋଉଠୁ ଆସିବ ନା, ଆଧି ଭୌତିକ ଦୁଃଖ ହଉଛି ଅନ୍ୟ ଭୂତମାନଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଦୁଃଖ। ଆପଣ ଶୋଇଛନ୍ତି, ସାପ କାମୁଡ଼ି ଦେଲା, ଆପଣଙ୍କୁ ଗୋଟେ ବାଘ ଗୋଡ଼େଇଲା, କୁକୁର କାମୁଡ଼ି ଦେଲା, ଆପଣଙ୍କ ଘରେ କିଛି ବି ଅନ୍ୟ ପ୍ରାଣୀ ଦ୍ୱାରା ଯୋଉଟା ଘଟୁଛି। ମନେ କରନ୍ତୁ ଏପରିକି ଜଣେ ମଣିଷ ଆଉ ଜଣେ ମଣିଷକୁ ଦୁଃଖ ଦଉଛି କି ନାହିଁ? କେତେ ଦୁଃଖ ଦଉଛି? କମ ନା ବେଶୀ? କମ ନା ବେଶୀ? ବହୁତ, କିଛି କମ ନୁହେଁ। ଆମେ ସବୁ ଦୁଃଖ ଗୁଡାକ ମଣିଷ ସବୁ ପାଉ ଅଲମୋଷ୍ଟ, ମତେ ଲାଗେ ଏକ୍ଜାକ୍ଟଲି। ଆଧି ଭୌତିକ ଦୁଃଖ, ଅନ୍ୟ ପ୍ରାଣୀ ଦ୍ୱାରା ମିଳୁଥିବା ଦୁଃଖ। ଆଉ ଗୋଟେ ଦୁଃଖ ହଉଛି ଆଧି ଦୈବିକ। ଭୂମିକମ୍ପ ହେଲା, ବାତ୍ୟା ହେଲା, ଖୁବ ବର୍ଷା ହେଲା, ବଜ୍ରପାତ ହେଲା, ସେଗୁଡ଼ା ଆମ ହାତରେ ନାହିଁ। ଆମେ କହୁଛୁ ଦେବଶକ୍ତି ଆମକୁ କଷ୍ଟ ଦଉଛି। ମହାବାତ୍ୟା ହେଇଥିଲା, ଲୋକେ କଷ୍ଟ ପାଇଥିଲେ କି ପାଇଥିଲେ? ଆଉ ଗୋଟେ ଦୁଃଖ ହଉଛି ଆଧ୍ୟାତ୍ମିକ। ମୋ ଭିତରେ ଈର୍ଷା ଅଛି, କିଏ ସମାଧାନ କରିବ? ମୁଁ ନା ବାହାର ଲୋକ? ମୋ ଭିତରେ ଅସୂୟା ଅଛି, ମୁଁ ଅନ୍ୟକୁ ସହିପାରୁନି। ମୋ ଭିତରେ ବିଦ୍ୱେଷ ଅଛି। ବହୁ ପ୍ରକାର ମେଣ୍ଟାଲ ଇଲନେସ୍ ନେଇକି ଲୋକ ଗୁଡ଼ା ବଞ୍ଚୁଛନ୍ତି। ମଣିଷ ଆସିଲା ପରେ ମଣିଷ ତ ମନ ଦିଆହେଲା, କେଡ଼େ ସୁନ୍ଦର ମନଟେ ତାକୁ ଦିଆହେଇଛି। ସେଇ ମନଟାକୁ ନେଇକି ଲୋକେ କିଏ ଅନ୍ତରୀକ୍ଷକୁ ଯାଉଛନ୍ତି, କିଏ ମଙ୍ଗଳ ଗ୍ରହକୁ ଯାଉଛନ୍ତି, କିଏ ଚନ୍ଦ୍ରପୃଷ୍ଠକୁ ଯାଉଛନ୍ତି, କିଏ ସମୁଦ୍ର ଅଭ୍ୟନ୍ତରକୁ ଯାଉଛନ୍ତି। କୋଉ ମଣିଷ ଭାବିଲା ଯେ ଏଇ ଯୋଉ ପୃଥିବୀଟି ଆମେ ଯୋଉଥିରେ ବସିଛନ୍ତି ସମସ୍ତେ, ଏଇଟା ସେକେଣ୍ଡକୁ କେତେ କିଲୋମିଟର ଗତି କରେ ଜାଣିଛନ୍ତି? ଆପଣଙ୍କ ବସ୍ର ବେଗ ଯଦି 60 କିଲୋମିଟର ହେଇଥିବ, ସେଇଟା ଗୋଟେ ମିନିଟରେ 60 କେତେ ଯାଉଛି? ଗୋଟେ କିଲୋମିଟର ଗୋଟେ ମିନିଟରେ। ଆଉ 60 ସେକେଣ୍ଡରେ କେତେ ଯାଉଥିବ? 1000ରେ 60 ଡିଭାଇଡ କଲେ ହୁଏତ ଅଳ୍ପ 4-5 ମିଟର ଯାଉଛି। ଗୋଟେ ଟ୍ରେନ 25 ମିଟର ଯାଏ ସେକେଣ୍ଡ। ଗୋଟେ ଉଡ଼ାଜାହାଜ 60 ମିଟର ଯାଏ ଗୋଟେ ସେକେଣ୍ଡରେ। ଆପଣ ଆଖି ପକାଉ ପକାଉ ସେ 60 ମିଟର ପଳାଏ। ଏ ପୃଥିବୀ ଯାଉଛି 436 ମିଟର, ତାମାନେ ୟାର ଘଣ୍ଟା ପ୍ରତି ବେଗ ହଉଛି 1000 ମାଇଲ, ଅର୍ଥାତ 1600 କିଲୋମିଟର। କେତେ? 1600 କିଲୋମିଟର ବେଗରେ ଏଇ ପୃଥିବୀ ଘୁରୁଛି। ତେବେ ଯାଇକି ଏ ସମୁଦ୍ର ଜଳ ଗୁଡାକ ସ୍ଥାୟୀ ହେଇକି ରହିଛନ୍ତି। ଏଭଳି ଗୋଟେ ମହାଶକ୍ତି ଏ ପୃଥିବୀରେ କାମ କରୁଛି, ତାକୁ ତ କିଏ ଜଣେ ସନ୍ଧାନ କରିଛି ଏ ମନ ଜରିଆରେ। ଅଥଚ ସେଇ ମନର ଯୋଉ ପୀଡ଼ା, ମନର ଯୋଉ ଇଲନେସ୍, ଅଶାନ୍ତି, ତାକୁ ନେଇକି ମଣିଷ ଦୁଃଖୀ ହେଇଯାଇଛି। ଆଉ ତା ଖାତାରେ ଦୁଃଖ ଅଛି, ସୁଖ ନାହିଁ। କିନ୍ତୁ ଆମେ ସମସ୍ତେ ଆନନ୍ଦ ମଧ୍ୟରୁ ଆସିଛନ୍ତି, ଆମେ ଆନନ୍ଦ ମଧ୍ୟକୁ ଯିବା। ପ୍ରଭୁ ଶ୍ରୀ ଅରବିନ୍ଦ ନିଜେ କରୁଛନ୍ତି ତାର ପ୍ରମାଣ। ଆମ ଚେତନାର ଯେତେବେଳେ ଉତ୍ତରଣ ହବ, ଆମେ ବିବର୍ତ୍ତନରେ ଅଂଶଗ୍ରହଣ କରିବା, ଆମ ମନର ଅସୁସ୍ଥତା ଗୁଡ଼ିକୁ ଠିକ କରିଦେବା, ଆମ ପ୍ରାଣର ବାସନା ଗୁଡ଼ିକୁ ଆମେ ଠିକ କରିପାରିବା, ତେବେ ଯାଇ ଆମେ ଆନନ୍ଦର ରାଜ୍ୟ ମଧ୍ୟକୁ ପ୍ରବେଶ କରିପାରିବା। ତେଣୁ ଏତିକି ହିଁ ଆଜି ଉପକ୍ରମଣିକା ରଖିପାରିବାର ମୋ ପାଖରେ ସୁଯୋଗ ଥିଲା, କାରଣ 7ଟାରେ ଆଉ ଗୋଟେ ପାଠଚକ୍ର ଅଛି। ମୁଁ ଆପଣମାନଙ୍କ ଠାରୁ ଅତି ବିନମ୍ରତା ସହିତ ବିଦାୟ ନେଉଛି। ଏବେ ପରବର୍ତ୍ତୀ କାର୍ଯ୍ୟକ୍ରମ ରଞ୍ଜିତ ଭାଇ ଅନ୍ୟ ଭାଇମାନେ ତାକୁ ପରିଚାଳନା କରିବେ। ଆମେ ଏ ବିଷୟରେ ଯଦି ଅଧିକ ଅଧ୍ୟୟନ କରିବାକୁ ଚାହୁଁ, ପୁଣି ଥରେ ସେଇ ପ୍ରଭୁଙ୍କ ଶରଣକୁ ଯିବା ଏବଂ ତାଙ୍କର ଯେଉଁ ବିଶ୍ୱବିଖ୍ୟାତ ଗ୍ରନ୍ଥ ଦ ଡିଭାଇନ୍ ଯେମିତି ପଢ଼ି ଆସୁଛନ୍ତି ତାକୁ ପଢ଼ିବା, ତେବେ ଯାଇ ଆମେ ସବୁ ଜିନିଷର ସମାଧାନ କରିପାରିବା। ବହୁତ